ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି କିଛି ବେଶୀ ପରିବା ନଥିଲା। ଭାବିଲି କ'ଣ କରିବି, କ'ଣ କରିବି। ତାପରେ ଫାଇନାଲି ହେଲା କି ଡାଲି ଆଉ ତା ସହିତ ଆଳୁ ବଘରା ଆଉ ତା ସହିତ ସୋୟାବିନ୍ କେହି ଖାଆନ୍ତିନି। ଭାବିଲି କି ସୋୟାବିନ୍ରେ ଆଉ କିଛି ଅଲଗା କରିଦେବି, ସୋୟାବିନ୍ କୋଫ୍ତା କରିଦେବି। ତ ଆଉ ଏଠି ମୁଁ ସୋୟାବିନ୍କୁ ଗରମ ପାଣିରେ ପକାଇ ଦେଇ, ଏଠି ସୋୟାବିନ୍ ସହିତ ମୁଁ ସିଝା ଆଳୁ ଆଉ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଏସବୁକୁ ନେଇକି, ଜିରା ଟିକେ, ଏସବୁକୁ ନେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ, ତା ସହିତ ଅଦା ରସୁଣ ପେଷ୍ଟ ବି ଟିକେ ପକାଇ ଦେଇ। ଆଉ ଏବେ ଚାଲନ୍ତୁ ପକାଇବା ଟିକେ ଭୃସଙ୍ଗ ପତ୍ର ଆଉ ବେସନ ଟିକେ ଆଉ କର୍ଣ୍ଣଫ୍ଲୋର୍ ଟିକେ। ଏବେ ମୁଁ ତାକୁ ଭଲସେ ଗୋଳେଇକିରି ଗୋଲ ଗୋଲ କରିକିରି ଛାଣି ଦେଇଛି। ଆପଣ ଚାହିଁଲେ ଆପଣ ଯେମିତି ବି ସେପ୍ ଦେଇ ଛାଣିପାରିବେ। ଏଠି କୋଫ୍ତା ଗୁଡ଼ାକ ଟିକେ ଫିଟି ଯାଉଛି, ତ ତାପରେ ଯାହା ବି ଥିଲା ମୁଁ ତା ଦେହରେ ସେଥିରେ ଆଉ ଟିକେ ବେସନ ପକାଇକିରି ତାକୁ ପୁଣି ଛାଣି ଦେଇଥିଲି। ଏଠି କୋଫ୍ତା ଗୁଡ଼ାକ ରେଡ଼ି ହେଇଛି। ଚାଲନ୍ତୁ ତରକାରୀ କରିବା। ଏଠି ତରକାରୀ ପାଇଁ ତେଲ, ତା ସହିତ ଗୋଟା ମସଲା, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକିରି ମୁଁ ଟିକେ ଏପଟ ସେପଟ କରିଦେଇଥିଲି। ତା ସହିତ ମେଥି ପତ୍ର ଟିକେ ପକାଇ ଦେଇଥିଲି। ଏବେ ମସଲା ପୁରା ରେଡ଼ି। ଆଉ ଏବେ ପାଣି ଦେଇଦେବା। ପାଣି ଫୁଟିଲା ପରେ କୋଫ୍ତାକୁ ପକାଇବା। ଏବେ ପାଣି ଫୁଟି ଯାଇଛି, ଚାଲନ୍ତୁ କୋଫ୍ତା ପକାଇବା। ଏଠି କୋଫ୍ତା ଗୁଡ଼ିକ ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଉ ବେଶୀ ଫୁଟେଇଲେ ପୁଣି କୋଫ୍ତା ଗୁଡ଼ାକ ଫିଟିଯିବ। ତାପରେ ଏଠି ମୁଁ ଧନିଆ ପତ୍ର ଦେଇକିରି ତାପରେ ବନ୍ଦ କରିଦେବି। ତାପରେ କିଛି ସମୟ ରହିଲା ପରେ କୋଫ୍ତା ଗୁଡ଼ାକ ପାଣି ଟାଣି ନେବ, ବାସ୍। ତାପରେ ଏବେ ତରକାରୀ ରେଡ଼ି। ଓହୋ, ଫାଇନାଲି ସରିଗଲା। ରହୁଛି, ନମସ୍କାର। ଜୟ ଶ୍ରୀ ରାଧେ କୃଷ୍ଣ।